ସଚ୍ଚୋଟତାର ସହିତ କରିବାକୁ ପଡ଼ିବ। ଆପଣ ଯଦି 5 ଟଙ୍କା ଖର୍ଚ୍ଚ କରି 15 ଟଙ୍କା ବିଲ୍ କରି ତା ଦେହରେ କରିବେ, ସେ କାମ ଅତି ଖଇଚା ହେବ, କିଛି ହେବନି। ଓଡ଼ିଶାରେ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ। ଆପଣ ଦେଖିବେ ସେଇ ରାସ୍ତା ତିଆରି ହେଇଛି 6 ମାସ ପରେ ଯେଉଁ କଥାକୁ ସେଇ କଥା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, 15 ଲକ୍ଷ 40 ଲକ୍ଷ କୋଟିଏ 5 କୋଟି ଟଙ୍କା ଖର୍ଚ୍ଚ ହୋଇ ରାସ୍ତା ହେଉଛି, ସେଇଆକୁ ଦେଖିବେ ସେ ଗୋଟେ ବର୍ଷରେ ଯେଉଁ କଥାକୁ ସେଇ କଥା, ଆଉ କି କାମ ହେଉଥିଲା, କେହି ଧରିପାରନ୍ତିନି। ତେଣୁ ସେୟା ମୁଁ କହିଲି ଆପଣଙ୍କୁ ତୁରନ୍ତ କାମ ଆରମ୍ଭ କରିବାକୁ ପଡ଼ିବ, ଯାହା ଯାହା ଯୋଜନା ବ୍ଲୁ ପ୍ରିଣ୍ଟ କରିଛନ୍ତି ସେ ଅନୁସାରେ କରିବାକୁ ପଡ଼ିବ, କ୍ଷିପ୍ର ଗତିରେ କରିବାକୁ। କେଉଁଟା ମୁଖ୍ୟ ଫୋକସ୍ ରହିବା ଦରକାର, ମାନେ କେଉଁଠୁ ଷ୍ଟାର୍ଟ କରିବା ଦରକାର କାମ, ଯେ କେଉଁଟା ଅତି ଆବଶ୍ୟକ, କାହିଁକି ନା ଗୋଟେ ଲମ୍ବା ପ୍ରୋସେସ, ହଠାତ୍ ଗୋଟେ ସରକାରକୁ ଆସିବା, ଯେଉଁ ସବୁ ପ୍ରତିଶ୍ରୁତି ତାକୁ ଧୀରେ ଧୀରେ ପୂରଣ କରାଯିବ, କିନ୍ତୁ ଆଗେ କେଉଁଟା ହେବା ଦରକାର ବୋଲି ଭାବୁଛନ୍ତି? ଓଡ଼ିଶାରେ କେଉଁଟା ବଡ଼ ସମସ୍ୟା ଯେଉଁଟାକି ପ୍ରଥମେ ଆରମ୍ଭ ସେଇଥିରୁ ହେବା ଦରକାର? ମୁଁ ତ ଭାବୁଛି ଓଡ଼ିଶାରେ 2 ସେକ୍ଟରରେ ଆପଣ ଆରମ୍ଭ କରିବା ଉଚିତ। ଓଡ଼ିଶାର 60% ଅଧିକା ଲୋକ ଚାଷ ଉପରେ ନିର୍ଭର କରନ୍ତି, ତାଙ୍କର ଏକମାତ୍ର ଆୟ ଚାଷ। ଚାଷରୁ ଯାହା ମିଳିଲା ସେଥିରେ ଚଳିଲେ, ଚାଷରୁ ଯଦି ନ ମିଳିଲା ସେ ତାଙ୍କ ଘରେ ହାଣ୍ଡି ଆଉ ଚୁଲି ଉପରକୁ ଯିବା କଷ୍ଟ। ତେଣୁ ଚାଷର ଯେମିତି ଉନ୍ନତି ହୋଇପାରିବ, ଲୋକଙ୍କ ଭିତରେ କ୍ୟାସ୍ କ୍ରପ୍ କରିବା ପାଇଁ ଯେମିତି ଆଗ୍ରହ ପ୍ରକାଶ କରିବେ, ଏବଂ କ୍ୟାସ୍ କ୍ରପ୍କୁ ଷ୍ଟୋର୍ କରିବା ପାଇଁ ଯେମିତି ଫାସିଲିଟିଜ୍ ହେବ, ୟାକୁ ସରକାର ତୁରନ୍ତ ଧ୍ୟାନ ଦେବା ଦରକାର। ଯେଉଁଥିରେ କି ଓଡ଼ିଶାର ଯାହା ମୁଁ କହିଲି 60% ଅଧିକା ଲୋକ ଚାଷ ଉପରେ ଯେହେତୁ ନିର୍ଭର କରୁଛନ୍ତି। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଯୁବବର୍ଗ ଅଛନ୍ତି, ଯୁବବର୍ଗଙ୍କ ପାଇଁ ଅନ୍ତତଃ ଯେଉଁ କାମ ପାଇଁ ସେମାନେ ସୁରତ ଦୌଡ଼ୁଛନ୍ତି, ଯାଇକରି ସେଠି ଦିନ ମଜୁରିଆ କାମ କରୁଛନ୍ତି, ଅନ୍ତତଃ ସେଇ ଦିନ ମଜୁରିଆ କାମ ରୋକିବା ପାଇଁ ଯଦି ଏଇଠି କିଛି ସୁବିଧା ଆଦି କରାଯାଇପାରିବ, ଯେଉଁଥିରେ କି ଡେଲି ୱେଜ୍ କାମ ଅନ୍ତତଃ ଇମିଡ଼ିଏଟଲି ତାଙ୍କୁ ମିଳିପାରିବ, ମୁଁ ଭାବୁଛି ସରକାର ସେଥିରେ ଜୋର ଦେବା କଥା ପ୍ରଥମରୁ। ତୃତୀୟ ଜିନିଷ, ଅନେକ ଶିକ୍ଷିତ ଯୁବକ ଯୁବତୀ ଆଜିକା ଦିନରେ ଓଡ଼ିଶାରେ ଅଛନ୍ତି, ସେମାନେ ବହୁତ ପରିଶ୍ରମୀ ଏବଂ ଟ୍ୟାଲେଣ୍ଟେଡ଼ ମଧ୍ୟ। କଥା ହେଉଛି କ'ଣ କି, ତାଙ୍କୁ ଯେତିକି ଇଣ୍ଡଷ୍ଟ୍ରି ଫିଟ୍ କରିବା ପାଇଁ ସ୍କିଲ୍ ଦରକାର, ସେ ସ୍କିଲ୍ ନାହିଁ। ତେଣୁ ଓଡ଼ିଶାରେ ଯେତେ ସ୍କିଲ୍ ଡେଭଲପମେଣ୍ଟ, ତଥାକଥିତ ସ୍କିଲ୍ ଡେଭଲପମେଣ୍ଟ ସବୁ ଅଛି, କେଉଁଠି ହୁଏତ କ୍ୱାଲିଟି ପଢ଼ା ହେଉଥିବ, ଟ୍ରେନିଂ ଦିଆହେଉଥିବ, ଆଉ କେଉଁଠି କେବଳ କାଗଜପତ୍ରରେ ସେଗୁଡ଼ାକ ଚାଲୁଥିବ, ତାକୁ ପୁରା ଦେଖିବାକୁ ପଡ଼ିବ ଯେ ସାରା ଓଡ଼ିଶାରେ ଅନ୍ତତଃ ସ୍କିଲ୍ ଟ୍ରେନିଂ ଯୁବକ ଯୁବତୀମାନଙ୍କୁ ଯେମିତି ବହୁତ ସଂଖ୍ୟାରେ ସେମାନେ ଆଗ୍ରହ ପ୍ରକାଶ କରି ସ୍କିଲ୍ ଟ୍ରେନିଂ ନିଅନ୍ତି। ତାଦ୍ୱାରା ହେବ କ'ଣ କି, ସେମାନେ କିଛି ନହେଲେ ଓଡ଼ିଶା ବାହାରେ ମଧ୍ୟ ଯାଇକରି ବିଭିନ୍ନ କଳକାରଖାନାରେ ସେଠି ନିଯୁକ୍ତି ପାଇପାରିବେ। ଆଉ ଆମର ଏଠୁ ପିଲା ଯିବେ, ସେ ଗୋଟେ ନଟ୍ ଟାଇଟ୍ କରିପାରୁନଥିବେ, ଗୋଟେ କିଛି କରିପାରୁନଥିବେ, ଗୋଟେ ଲେଦ୍ରେ କେମିତି କାମ ହେଉଛି କରିପାରୁନଥିବେ, ଆସି କେମିତି ହେବ, ଗୋଟେ କମ୍ପ୍ୟୁଟର ଚଲାଇ ପାରୁନଥିବେ, କେମିତି ହେବ? ତେଣୁ ଆଜିକାଲି ଦୁନିଆରେ ଇଣ୍ଡଷ୍ଟ୍ରି ଫିଟ୍ ଆପଣଙ୍କୁ ସବୁବେଳେ ହେବାକୁ ପଡ଼ିବ। ଯଦି ଆପଣ ଖାଲି ଗୋଟେ ପୁସ୍ତକ ବହିପତ୍ର ଗୋଟେ ପଢ଼ିଦେଇଥିବେ କିନ୍ତୁ କାମ ଦେଖିଲାକୁ କିଛି କରିପାରୁନଥିବେ, କୌଣସି ଇଣ୍ଡଷ୍ଟ୍ରି ଆପଣଙ୍କୁ ଗ୍ରହଣ କରିବ ନାହିଁ। ସେଥିପାଇଁ ସେଇଥିଲାଗି ମୁଁ କହିଲି ସ୍କିଲ୍ ଟ୍ରେନିଂ ଉପରେ ବେଶୀ ଜୋର ଦେବାକୁ ପଡ଼ିବ। ମୁଁ ତ ଭାବୁଛି ଆପଣ ଯେହେତୁ ପ୍ରଶ୍ନ କଲେ ଯେ ପ୍ରଥମେ କ'ଣ କରିବାକୁ ପଡ଼ିବ, ଯାହା ମୋ ମନକୁ ଆସିଲା ସେତ ଶତପଥୀ, ଯେ ଆପଣ କହିଲେ ଯେ କୃଷି କଥା କହୁଥିଲେ ଆପଣ, ଯେ ଆମେ ଜାଣିଛନ୍ତି ଯେ ସବୁଠୁ ଯେଉଁ ବିଜେପିର ମ୍ୟାନିଫେଷ୍ଟୋ ଭିତରେ ଯଦି କେଉଁଟା ବେଶୀ ରାଜ୍ୟବାସୀଙ୍କୁ ଛୁଇଁଥିବ, ସିଏ ହେଉଛି ଧାନର ଯେଉଁ ମୂଲ୍ୟ, MSP କଥା ଆମେ କହିବା, 3,100 ଟଙ୍କା। ଆମେ ଅନେକ ସମୟରେ ସେତ ଶତପଥୀ ଦେଖିଛନ୍ତି, ସବୁବେଳେ ଏଇ ଅଭିଯୋଗ ଆସେ ଯେତେବେଳେ ଚାଷୀଟିଏ ମୁଣ୍ଡଝରା ତୁଣ୍ଡରେ ମାରି ଚାଷ କରୁଛି ଏବଂ ମଣ୍ଡିକୁ ନେଇକି ଯାଉଛି, ସେଠି ତାକୁ କଟି ଛଟିର ଶିକାର ହେବାକୁ ପଡ଼ୁଛି, ମିଲରଙ୍କ ମନମାନିକୁ ସାମ୍ନା କରିବାକୁ ପଡ଼ୁଛି, ଟୋକନରେ ସମସ୍ୟା, ଇଏ ତମାମ ସମସ୍ୟା ଆମେ ଦେଖିଛନ୍ତି ଗୋଟେ ଚାଷୀଟିଏ ଭୋଗେ। ତେଣୁ କମ୍ ସେ କମ୍ ବିଜେପି ସରକାର, ଯେହେତୁ ଓଡ଼ିଶାରେ ଏଥର ବିଜେପି ସରକାର କରୁଛି ବା ବିଜେପି ସରକାର ରହୁଛି, ତ ଏଇ ସମସ୍ୟା ବି ଦୂରଭୀତ ହେବ ଏବଂ ଚାଷୀଙ୍କୁ ମୁଖ୍ୟ ଫୋକସ୍ ଯେହେତୁ ରଖାଯାଇଛି, ତେଣୁ ଏ ସମସ୍ୟା କମ୍ ସେ କମ୍ ଓଡ଼ିଶାରେ ଦେଖିବାକୁ ମିଳିବନି, ସେ 5 ମଧ୍ୟରେ ହଉ ବା ସମୟ ଲାଗୁ, କିନ୍ତୁ ଏ ସମସ୍ୟା ଦେଖିବାକୁ ମିଳିବନି ବେଶୀ। ଆକ୍ଚୁଆଲି ଏଇ ଯେଉଁ ଧାନ ବିକ୍ରି ବେଳେ ପଶ୍ଚିମ ଓଡ଼ିଶାରେ ଚାଷୀମାନେ ହଇରାଣ ହୁଅନ୍ତି, ବହୁତ ସମୟରେ ଆପଣ ଦେଖିଥିବେ ଖବରକାଗଜମାନଙ୍କରେ ମଧ୍ୟ, ଟେଲିଭିଜନରେ ବି ଦେଖାନ୍ତି, ଫଟୋ ବାହାରିଥିବ, ସବୁ ବସ୍ତା ସବୁ ଗଦା ହୋଇଥିବ, ତା ଉପରେ ପାଲ ଗଦା ଘୋଡ଼ା ହୋଇଥିବ, ସେ କେଉଁଠି ପାଲ ଘୋଡ଼େଇ ହେଉଥିବ, ଛୋଟିଆ ଛୋଟିଆ ପାଲ, କାହା ପାଖରେ ଗୋଟେ ବଡ଼ ବଡ଼ ପାଲ ଥିବ, ସୁବିଧା ନାହିଁ ତାକୁ ଥାକ ଥାକ କରି ରଖିବା ପାଇଁ, ସେମାନେ ସବୁ ନେଇକରି ଯାଇଥିବେ ମଣ୍ଡିକି, ମଣ୍ଡିରେ ତାଙ୍କୁ ନେଉନାହାନ୍ତି, ଇଏ ବସିଥିବେ ସେଠି ଖରା ବର୍ଷାରେ ସେଠି ବସିଥିବେ, ବେଳେବେଳେ ବର୍ଷା ହେଇଯାଏ, ଆପଣ ଦେଖିଥିବେ ଟେଲିଭିଜନରେ ଧାନ ଗଜା ମାରି ଯାଇଥିବ,
ଚାଷୀ ଆପଣ ବିଶ୍ୱାସ କରିପାରିବେନି, ବହୁତ ହଇରାଣ ହୁଅନ୍ତି। ମଣ୍ଡିକି ଯେଉଁ ଧାନ ନେଇକରି ସେଠି ବିକ୍ରି, ସେ ବିକ୍ରିଟା ହେଲେ ସିନା ଚାଷୀ ସେଠୁ ମୁକୁଳିକିରି ଆସିବ। ଇଏ ଗୋଟେ କାଠିକର ପାଠ। ମୁଁ ନିଜେ ମଧ୍ୟ ଜଣେ ଚାଷୀ, ପଶ୍ଚିମ ଓଡ଼ିଶା କଥା ଆପଣଙ୍କୁ ଉଦାହରଣ ଦେଲି, ମୁଁ ନିଜେ ଜଣେ ଚାଷୀ ଏବଂ ରେଜିଷ୍ଟର୍ଡ଼ ଚାଷୀ। ମୁଁ ଜାଣିଛି, ଦେଖିଛି ମଣ୍ଡିରେ ଗଲାବେଳେ କି ପ୍ରକାର ଅସୁବିଧା ହୁଏ, ମୁଁ ନିଜେ ଅଙ୍ଗେ ନିଭେଇଛି, ତେଣୁ ମୁଁ ଜାଣିଛି। ଇଏ ସରକାର ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି ଦୁଇଟା ଜିନିଷ, ଏକରେ କଟନୀ ଛଟନୀ ହେବନି, ଦୁଇରେ 3,100 କ୍ୱିଣ୍ଟାଲ ଦେବେ, ଏବଂ ଭଲ କଥା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।